ପିଲାମାନେ ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣକୁ କିପରି ଇଂରାଜୀରେ ଲେଖାଯାଏ। ସ୍ୱର ବର୍ଣ୍ଣ ଭାୱେଲ ଲେଟର୍ସ ଓ ଏ ଆ ଏ ହର୍ଷଇ ଆଇ ଦୀର୍ଘଇ ଇ ହର୍ଷଉ ୟୁ ଦୀର୍ଘଉ ୟୁ ରୁ ଆର୍ ୟୁ ଏ ଇ ଉଇ ଏ ଆଇ ଓ ୟୁ। ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ଲେଟର୍ସ କେ ଏ କ କେ ଏଚ୍ ଏ ଖ ଜି ଏ ଗ ଜି ଏଚ୍ ଏ ଘ ଏନ୍ ଓ ସି ଏଚ୍ ଏ ଛ ସି ଏଚ୍ ଏ ଛ ଜେ ଏ ଜ ଜେ ଏଚ୍ ଏ ଝ ଏନ୍ ୱାଇ ଏ ନ୍ୟ ଟି ଏ ଟ ଟି ଏଚ୍ ଏ ଠ ଡି ଏ ଡ ଡି ଏଚ୍ ଏ ଢ ଏନ୍ ଏ ଳ ଟି ଏ ତ ଟି ଏଚ୍ ଏ ଥ ଡି ଏ ଦ ଡି ଏଚ୍ ଏ ଧ ଏନ୍ ଏ ନ ପି ଏ ପ ପି ଏଚ୍ ଏ ଫ বি এ ব বি এচ এ ভ এম এ ম জে এ জ আর এ র এল এ ଳ ডব্লু এ ও এস এচ এ স এস এচ এ স এস এ স এচ এ হ এস কে এচ ওয়াই এ ক্ষ Y A yo L A lo. Thank you for watching this video.